ଲଙ୍ଗଳେଶ୍ୱର 26/12/2025 ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ଲଙ୍ଗଳେଶ୍ୱରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବସ୍ତାର ବିଧାୟିକା ସୁବାସିନୀ ଜେନା କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣରେ ବସ୍ତା ଓ ବାଲିଆପାଳ ଅଞ୍ଚଳର ଲୋକମାନଙ୍କର ଦ୍ୱାରା ସେ ଆଜି ବିଧାନସଭାର ପ୍ରତିନିଧିତ୍ୱ କରିପାରିଛନ୍ତି, ତେଣୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବସ୍ତା ବାଲିଆପାଳ ଲୋକଙ୍କ ସେବାରେ ବ୍ରତୀ ରହିବି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଆଗାମୀ ଦିନରେ ବସ୍ତା ବାଲିଆପାଳ ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଚକ୍ରଧର ଗିରି, ଭଗବାନ ଗିରି, ଲକ୍ଷ୍ମୀଧର ଦାସ, ଶରତ ପ୍ରଧାନ, ପ୍ରଦୀପ ବିଶ୍ୱାଳ, ସୁବ୍ରତ ପଣ୍ଡା, ଅଜୟ ସାମଲ, ମହେଶ୍ୱର ଜେନା, ଦେବ ଦେ, ମହାଦେବ ଦାସ, ଅଜୟ ପାତ୍ର, ମୃତ୍ୟୁଞ୍ଜୟ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, ବସ୍ତା ବ୍ଲକ ମହିଳା ବିଜେଡି ସଭାପତି ଲିପିକା ରାଉଳ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତା ଓ ବାଲିଆପାଳ ବ୍ଲକ ସମସ୍ତ ପଞ୍ଚାୟତର ବହୁ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଓ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆରମ୍ଭରୁ ବଣିଆଢିଆ ପଞ୍ଚାୟତର ଆଦିବାସୀ ସାହିରେ ବିଧାୟିକା ସୁବାସିନୀ ଜେନା ପହଞ୍ଚି ସେଠାରେ ବାସିନ୍ଦାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଦେଖନ୍ତୁ, ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏ ଦଳ ବିଜୁ ବାବୁଙ୍କ ନୀତି ଆଦର୍ଶରେ ସର୍ବୋପରି ଆମର ସର୍ବମାନ୍ୟ ନେତା ନବୀନ ବାବୁଙ୍କ ଆଦର୍ଶରେ ଗଢ଼ା ହେଇଛି ଏବଂ 24 ବର୍ଷ ଧରି ଓଡ଼ିଶାକୁ ନବୀନ ବାବୁ ସୁଶାସନ ଦେଇଛନ୍ତି। ସେ ମହିଳାମାନଙ୍କୁ ହଉ, ଯୁବକ ମାନଙ୍କୁ ହଉ, ଛାତ୍ର ମାନଙ୍କୁ ହଉ ଏବଂ ସର୍ବୋପରି ଗୁରୁଜନ ମାନଙ୍କୁ ହଉ, ସବୁ ଦିଗରେ ନବୀନ ବାବୁ ବନ୍ୟା ହଉ, ବାତ୍ୟା ହଉ, ଯେକୌଣସି ସ୍ଥିତିରେ ଓଡ଼ିଶାକୁ ସମ୍ଭାଳିକି ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ ଏକଥା କହିବି ଯେ ନବୀନ ବାବୁଙ୍କ ଭଳିଆ ସର୍ବମାନ୍ୟ ନେତା ବୋଧେ ଆଉ ଏ ଓଡ଼ିଶାରେ ସୃଷ୍ଟି ହେବେ ନାହିଁ। ସେଭଳିଆ ସ୍ଥିତିରେ ଆଜି ଆପଣମାନେ ଦେଖୁଥିବେ ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଆପଣମାନେ ଦେଖିଥିବେ ଯେ ସୋ ମୋଟ ଲୋକମାନେ ଏଠି କେମିତି ଭିଡ଼ ଜମେଇଛନ୍ତି, କେମିତି ଆସିଛନ୍ତି। ଆଜି ମଧ୍ୟ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ତାଙ୍କର ସେ ସୁଶାସନକୁ ମନେ ପକାଉଛନ୍ତି। ଆସନ୍ତା ଦିନରେ କେମିତି ଲୋକମାନେ ତାଙ୍କୁ ପୁଣି ଗାଦିରେ ବସିବେ ସେ ବାବଦରେ ଚିନ୍ତା କରୁଛନ୍ତି। ଧନ୍ୟବାଦ।